शैलपुत्री च्वती ब्रह्मचारिणी तृतीय चंद्रघंटे कुंडेती चतुर्थक पंचम स्कंधमातेतिष्ट का तो सप्तम महागौरीति चष्टम नवमं सिद्धिदात्री च नवदुर्गा प्रकर्ति मा देवी दुर्गा जी दुर्ग दिना महिषासुर मर्दिनी आदि शक्ति परात्ा परा भगवती मा देवी नव नवदिनात्मक पूजा हौ पावन अवसर आश्विन मास शुक्लपक्ष प्रतिपदा ठुलो ଆଶ୍ୱିନ ଶୁକ୍ଳ ନବମୀ ଏହି ନଅ ଦିନ ଧରି ମା' ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜାବିଧି ବହୁ ସମାରୋହରେ ଅନୁଷ୍ଠିତ ହୋଇଥାଏ ନିଷ୍ଠାର ସହିତ ବିଧିବିଧାନର ସହିତ ତେବେ ଦୁଇ ହଜାର ଏକୋଇଶ ମସିହାର ନବରାତ୍ରି ଆରମ୍ଭ ହେଉଛି ସାତ ଅକ୍ଟୋବର ଦୁଇ ହଜାର ଏକୋଇଶ ଗୁରୁବାର ଠାରୁ ଏବଂ ଶେଷ ହେଉଛି ପନ୍ଦର ଅକ୍ଟୋବର ଦୁଇ ହଜାର ଏକୋଇଶ ଶୁକ୍ରବାର ନବରାତ୍ର କଳସ ସ୍ଥାପନା ଦିନ ନବରାତ୍ରିର ପୂଜା ଆରମ୍ଭ ହୁଏ ଏବଂ ସମସ୍ତ ବିଧିବିଧାନର ସହିତ ପୂଜା ଆରମ୍ଭ ହୋଇ ମା' ଶୈଳପୁତ୍ରୀ ଯିଏ ମାଆଙ୍କର ପ୍ରଥମ ଅବତାର ତାଙ୍କର ପୂଜା ଆରାଧନା କରାଯାଏ ତେଣୁ ନବରାତ୍ରିର ପୂଜା ବିଧି ବିଧାନ ମନ୍ତ୍ର ସମ୍ପର୍କରେ ଜାଣିବା ପ୍ରଥମେ ଜାଣିବା ବିଧି ସମ୍ପର୍କରେ ନବରାତ୍ରର ଆରମ୍ଭ ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ପ୍ରାତ କାଳରେ ସ୍ନାନ କରିବା ପରେ ନୂତନ ବା ସଫା ବସ୍ତ୍ରକୁ ପରିଧାନ କରି ଠାକୁର ଘରକୁ ଭଲ ଭାବରେ ସଫା କରି ତନ୍ମଧ୍ୟରେ ଧଳା ବା ନାଲି ବସ୍ତ୍ରକୁ ବିଛାଇ ତା ଉପରେ ଚାଉଳ ବା ଧାନକୁ ରଖାଯାଏ ଏବଂ ମାଟିର ପାତ୍ରରେ ପଞ୍ଚ ଶସ୍ୟ ବୁଣାଯାଏ ଯେହେତୁ ମା ହେଉଛନ୍ତି ସ୍ଵୟଂ ଅନ୍ନପୂର୍ଣ୍ଣା ସ୍ଵୟଂ ଶାଗମ୍ବରୀ ଏବଂ ଧରିତ୍ରୀ ମା ତା ରୂପରେ ପୃଥିବୀକୁ ଶସ୍ୟ ଶ୍ୟାମଳା କରି ରଖିଛନ୍ତି ତେଣୁ ମାଆଙ୍କ ନବରାତ୍ରିର ପୂଜା ବିଧାନରେ ପଞ୍ଚ ଶସ୍ୟ ବୁଣାଯିବାର ବିଧାନ ରହିଛି ତା ଉପରେ ଜଳଭରା କଳସ ବା କୁମ୍ଭ ବା ଯାହାକୁ ଆମେ ଘଟ ବୋଲି କହୁଛେ ତାକୁ ସ୍ଥାପନ କରାଯାଏ କଳସରେ ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ ସିନ୍ଦୁରରେ ଏବଂ କଳସରେ ଚାଉଳ ଟଙ୍କା ଅଶୋକପତ୍ର ଏସବୁ ନଡ଼ିଆ ଉପରେ ରଖାଯାଏ ଉର୍ଦ୍ଧ୍ୱ ମୁଖ କରି ଗୋଟିଏ ନଡ଼ିଆ ଦେବୀଙ୍କ ଉଦ୍ଦେଶ୍ୟରେ ଚାଉଳ ଉପରେ କଳସ ଉପରେ ରଖାଯାଏ ଏବଂ ତନ୍ମଧ୍ୟରେ ନାଲି ରଙ୍ଗର ଓଢ଼ଣୀ ଘୋଡ଼ା ଯାଇ ବନ୍ଧାଯାଏ ସୁଶ୍ରୀ ବିଷ୍ଣୁଙ୍କ ରୂପ ଭାବରେ ଅଭିହିତ କରାଯାଇ କଳସ ମଧ୍ୟରେ ସର୍ବ ଦେବଦେବୀଙ୍କୁ ଆବାହନ କରାଯାଏ ଏବଂ ମାଆଙ୍କର ନବଦିନାତ୍ମକ ପୂଜାବିଧିରେ ନବ ରୂପକୁ ସୂକ୍ଷ୍ମ ଭାବରେ ଚିନ୍ତା କରି କଳସ ମାଧ୍ୟମରେ ଦେବୀଙ୍କର ନବ ରୂପକୁ ଆବାହନ କରାଯାଏ ନଅଟି ଦିନରେ ଏହା ହେଉଛି ନବରାତ୍ରିର ପୂଜା ବିଧାନ ସ୍ଥୂଳତ ଭାବରେ ଏବଂ ସ୍ୱର୍ଣ୍ଣ ରୌପ୍ୟ ତମ୍ବା ପିତ୍ତଳ ଏବଂ ମାଟିର କଳସ ସ୍ଥାପନା କରାଯିବାର ମଧ୍ୟ ବିଧାନ ରହିଛି ତେବେ ଦୁଇ ହଜାର ଏକୋଇଶ ମସିହାରେ ନବ ନବରାତ୍ରି ଆରମ୍ଭ ହେଉଛି ସାତ ଅକ୍ଟୋବର ଦୁଇ ହଜାର ଏକୋଇଶ ଗୁରୁବାର ଚିତ୍ରା ନକ୍ଷତ୍ରରେ ନବରାତ୍ରି କଳସ ସ୍ଥାପନା ବିଧି ପଡ଼ୁଥିବାରୁ ଏହା ଅତ୍ୟନ୍ତ ଶୁଭ ସାଧନା ସାହସ ଏବଂ ସନ୍ତୋଷ ପ୍ରାପ୍ତିର କାରଣ ହୋଇପାରେ ଏବଂ ଚଉଦ ଅକ୍ଟୋବର ପର୍ଯ୍ୟନ୍ତ ନବଦିନାତ୍ମକ ପୂଜାର ବିଧାନ ସରିବା ପରେ ପନ୍ଦର ଅକ୍ଟୋବରରେ ବିଜୟା ଦଶମୀ ବା ଦଶହରା ପଡ଼ୁଛି କାରଣ ଚତୁର୍ଥୀ ଓ ପଞ୍ଚମୀ ଏବ ଏବର୍ଷ ଏକା ସାଙ୍ଗରେ ପଡ଼ୁଥିବାରୁ ମହାଳୟ ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ଯାହା ଛଅ ଅକ୍ଟୋବର ଦୁଇ ହଜାର ଏକୋଇଶରେ ପଡ଼ୁଛି ତା ପରଦିନଠାରୁ ଅର୍ଥାତ୍ ସାତ ଅକ୍ଟୋବର ଗୁରୁବାର ଠାରୁ ନବରାତ୍ରି କଳସ ସ୍ଥାପନାର ବିଧାନ ରହିଛି ପ୍ରଥମ ଦିନଠାରୁ ମା' ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ପରିଶେଷରେ ନବମ ଦିନରେ ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ପୂଜା ବିଧାନ କରାଯାଏ ଏବଂ ନଅ ଅକ୍ଟୋବରରେ ଶନିବାରରେ ତୃତୀୟା ତିଥି ସକାଳ ସାତଟା ଅଠଚାଳିଶ ଯାଏଁ ରହି ଚତୁର୍ଥୀ ଆରମ୍ଭ ହୋଇଯାଉଥିବାରୁ ଦଶ ଅକ୍ଟୋବର ସକାଳ ପାଞ୍ଚଟା ଯାଏଁ ରହୁଥିବାରୁ ଏ ବର୍ଷ ଚତୁର୍ଥୀ ଏବଂ ପଞ୍ଚମୀ ଗୋଟିଏ ଦିନରେ ପଡ଼ୁଛି ଗୋଟିଏ ସାଙ୍ଗରେ ପଡ଼ୁଛି ତେଣୁ ଗୋଟିଏ ଦିନ ନବରାତ୍ରର କମ୍ ରହୁଛି ଆଠ ଦିନ ପାଳନ ହୋଇ ପନ୍ଦର ଅକ୍ଟୋବରରେ ବିଜୟା ଦଶମୀକୁ ପାଳନ କରାଯାଉଛି ତେଣୁ ସାତ ଅକ୍ଟୋବର ଅର୍ଥାତ୍ ଆଶ୍ୱିନୁକ୍ଳ ପ୍ରତିପଦାରେ ପ୍ରଥମ ଦିନ କଳସ ସ୍ଥାପନାର ଦିନ ମା' ଶୈଳପୁତ୍ରୀ ଆଠ ଅକ୍ଟୋବରରେ ମା ବ୍ରହ୍ମଚାରିଣୀ ନଅ ଅକ୍ଟୋବରରେ ଚନ୍ଦ୍ର ଘଣ୍ଟା ଓ ମା' କୁଷ୍ମାଣ୍ଡା ଦଶ ଅକ୍ଟୋବରରେ ମା ସ୍କନ୍ଦ ମାତା ଏଗାର ଅକ୍ଟୋବରରେ ମା କାତୀ ବାର ଅକ୍ଟୋବରରେ ମା କାଳରାତ୍ରୀ ତେର ଅକ୍ଟୋବରରେ ମହାଗୌରୀ ଏବଂ ଚଉଦ ଅକ୍ଟୋବରରେ ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ନବଦିନାତ୍ମକ ପୂଜା ନବରାତ୍ରି ପୂଜା ବିଧାନ ଶେଷ ହେଉଛି ଏବଂ ତା ପରଦିନ ପନ୍ଦର ଅକ୍ଟୋବର ଦିନ ଦଶହରା ପାଳନ କରାଯାଉଛି ସାଧାରଣତଃ ପ୍ରାତଃ କାଳରେ ଘଟ ସ୍ଥାପନା ବା କଳସ ସ୍ଥାପନା କରାଯାଏ ଏବଂ ଏଥି ନିମିତ୍ତ ଏବର୍ଷର ଶୁଭ ମୁହୂର୍ତ୍ତ ହେଉଛି ସାତ ଅକ୍ଟୋବର ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ମହାଳୟ ଅମାବାସ୍ୟାର ପରଦିନ ସକାଳ ଛଅଟା ସତରରୁ ସାତଟା ସାତ ମିନିଟ୍ ମଧ୍ୟରେ ଘଟ ସ୍ଥାପନା କରିବା ସର୍ବୋତ୍ତମ ଯଦି ଏହି ସମୟ ଭିତରେ କେହି କଳସ ସ୍ଥାପନ ନ କରିପାରନ୍ତି ତେବେ ସକାଳ ନଅଟା ତେତିଶରୁ ଏଗାରଟା ଏକତିରିଶ ପର୍ଯ୍ୟନ୍ତ ଏବଂ କେହି କେହି ଦୁଇପହର ତିନିଟା ତେତିଶରୁ ମଧ୍ୟ ସନ୍ଧ୍ୟା ପାଞ୍ଚଟା ପାଞ୍ଚ ପର୍ଯ୍ୟନ୍ତ ମଧ୍ୟ ନବରାତ୍ରି କଳସକୁ ସ୍ଥାପନା କରିପାରିବେ ଏହି ଦିନ ଦିନ ଏବଂ ତେର ଅକ୍ଟୋବରରେ ଏବର୍ଷ ଦୁର୍ଗାଷ୍ଟମୀ ପଡ଼ୁଛି ଚଉଦ ଅକ୍ଟୋବରରେ ଦୁର୍ଗା ନବମୀ ପଡ଼ୁଛି ଯେଉଁଦିନ କନ୍ୟା ପୂଜନ ବା କୁମାରୀ ପୂଜା କରାଯାଏ ଏହିପରି ଭାବରେ ମା'ଙ୍କର ନବ ଦିନାତ୍ମକ ପୂଜାର ଶୁଭ ଆରମ୍ଭ କରାଯାଏ ଏବଂ ମନ୍ତ୍ରୋଚାରଣ ସହିତ ବିଧିବିଧାନ ସହିତ ମାଆଙ୍କର ଷୋଡ଼ଶୋପଚାରରେ ନବରାତ୍ରି କଳସକୁ ସ୍ଥାପନ କରି ପ୍ରତ୍ୟେକ ଦିନ ନଅ ଦିନ ପର୍ଯ୍ୟନ୍ତ ଷୋଡ଼ଶୋପଚାରରେ ମାଆଙ୍କୁ ପୂଜା ବିଧାନ କରାଯାଏ नवरत्रि कलसको स्थापन प्रथमे माँ दे दुर्गा उद्देश्यर मन्त्र दुर्गाठ गराए ओ महादेव विद्महे तन्नो देवी प्रचोदया दुर्गा ए दुर्गाोड मुद्राको प्रदर्शन ओङ लिङ्गमुद्रा व्यापिरी गदा घन्टा दण्ड खेट कञ्चङ चक्र चाप सरंग धनु ख पद्म शङ्ख मुद्रा षोडश Yeah. <laughs> तापरे तापर मावाहन क्याए कलस माध्यमे हे माँ जगदम्बा कलसे तुमे म गृहको प्रवेशकरी नवदिन पर्यंत अवस्थान ओ क देव आग सी महिषासुर मर्दिनी पूजा गृहाणङ कृपया प्रसन्न भवश्चंडिके तापर मासन को आसन आसन दिए ओ नाना रत्न समाकीर्णङ सुन्दरङ सुमहरङ आसन देवदेवेशी प्रित्यर्थ प्रतिगृह्यता विदमासनं श्री दुर्गाय नमः तापरे स्वागतमन्त्रगतापटकङ गृहाण परमेशरी मै निवेदि भक्त प्रसन्ना भावुभे भो भगवती दुर्गे स्वागत सुस्वागत मागतकराज कलसमाध्यमध्यु तापरे पामन्त्रकङ दिव्य निर्म चुशीतल अर्पिङ पर या भन् गृहाण जगदम्बि एंसि दुर्गा नम तापर मंत्र प्रदान जय ओ अर्घ्य गगृदेबेसी गन्ध पुष्पा अर्पिङ तब प्री प्रसीदा भुवनेश्वरी इदमघ्यम्सी दुर्गा स्वाहा तापर आचमन मन्त्र आचमन कराए ओं कर्पूर वासित चोया मन्दाकिन्या समात आचम्यताङ मया द्रधया परया मुद्रा इहमा आच मदय श्री दुर्गा स्वाधा यही मन्त्रकरी आचमन कराए ताकर मधुपर्क प्रदान मन्त्री ओं सर्वकल्म सहिनाय परिपूर्ण पुङ्खात्मने मधुपर्क मिद देवी कल्पयामि प्रसीद मे मधुपर्क सिदुर्गा ये स्वाहा स्वाहा पुनः आचमन मंत्र ओं उच्चिष्टोप्यशुचिवा जमरण शुद्धि माप्नोति तस्मते पुनः इदं पुनः आचमनकं श्री दुर्गा स्वाहा स्नात्र मकूस्नान कर जे ओं नातीर्थवारीिकुदुम दोसुशीत मैं मया समर्पितं भक्त्या स्नानार्थं पिगे इदं स्नानीय जलंगो दुर्गा ଗଙ୍ଗା ଜଳରେ ଶୁଦ୍ଧ ଜଳକୁ ମିଶାଇ ବିଭିନ୍ନ ପ୍ରକାର ଚନ୍ଦନ ଅଗୁରୁ ହଳଦୀ ଏସବୁକୁ ଦେଇ ମାଙ୍କୁ ସ୍ନାନ କରାଯାଏ ମାଆଙ୍କର କଳସ ପାଖରେ ମାଆଙ୍କର ମୂର୍ତ୍ତି ବା ଚିତ୍ରପଟକୁ ମଧ୍ୟ ରଖି ପୂଜା କରାଯାଏ ଏବଂ ନବଦିନାତ୍ମକ ପୂଜା ବିଧାନରେ ନଅ ଦିନ ଧରି ମା'ଙ୍କର ନବ ଶକ୍ତିକୁ ପରିକଳ୍ପନା କରାଯାଏ ଏବଂ ଯେଉଁ ଯେଉଁ ଦିନ ଯାହାର ବିଧାନ ରହିଛି ସେହି ମା'ଙ୍କୁ ଆବାହନ କରାଯାଏ ତାପରେ ବସନ ପ୍ରଦାନ କରାଯାଏ ଏବଂ ବିଶୁଦ୍ଧ क्षो मे सुप्नु से साटिके शुभे मया निवेदिङ भक्त्या गृहाणङ भुवनेश्वरी तापर आभरण नाना रत्न समाकीर्णङ अलङ्कारं तथा मुद्रिका हस्त पा भुवनेश्वरी इदङ आभरण ओङ श्री दुर्गा नम माभिन्न प्रकार साध्यमते स्वर्णमाला रौप्यमाला पुष्पमाला प्रदान एवं अलङ्कारले मासजित हुन्छ दिव्य कङ्कण् च सुरेशरी हस्तालङ्करण कङ्कसङ प्रति गृह्यतापरे माुकुट मन्त्रकुटमध्यए तर मूर्ति वा चित्रपटर ओं जुवा सुवास परब आगच्य श्रेयान् भवत् जयमान तङ धरासह कदय उन्नयन्त स्वाद मिन सा वयन्त हरिद्रा वा हलदी प्रदान ओं हरिद्रा स्वर्ण बन्ना बन्नाङ सर्वसौभाग्यवर्धिनी

ତାପରେ କୁଙ୍କୁମ ମନ୍ତ୍ରରେ ମାଆଙ୍କୁ କୁଙ୍କୁମ ପ୍ରଦାନ କରାଯାଏ ଏବଂ ସିନ୍ଦୁର ମନ୍ତ୍ରରେ ସିନ୍ଦୁର ପ୍ରଦାନ କରାଯାଏ ମାଆଙ୍କୁ ଓ ଉଦିତା ଋଣ ସଂକାଶ୍ୟ ଜବା କୁସୁମ ସନ୍ନିଭଙ୍ଗ ସିମନ୍ତ ଭୂଷଣାର୍ଥାୟ ସିନ୍ଦୂରଙ୍ଗ ପ୍ରତି ଗୃହ୍ୟତାଙ୍ଗ ତାପରେ ଅଳତା ମନ୍ତ୍ରରେ ଅଳତା ପାଦୁକା ମନ୍ତ୍ରରେ ପାଦୁକା ଏବଂ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ମନ୍ତ୍ରରେ ମା'ଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରାଯାଏ ଏବଂ ସବୁକୁ ମିଶାଇ ଷୋଡ଼ଶ ପଚାର ଚାର ବିଧିରେ ମା'ଙ୍କୁ ପୂଜା କରାଯାଏ ନୈବେଦ୍ୟ ମନ୍ତ୍ର ପାଠ କରାଯାଏ ଓ ଶର୍କରା ଖଣ୍ଡ ସଂଯୁକ୍ତ ଦଧି ଦୁଗ୍ଧ ଘୃତଙ୍ଗ ଲେହଙ୍ଗ ପେୟଙ୍ଗ ଭକ୍ଷ ଭୋଜ୍ୟଙ୍ଗ ନୈବେଦ୍ୟ ପ୍ରତି ଗୃହତାଙ୍ଗ ବିଭିନ୍ନ ପ୍ରକାର ପିଠା ମିଠା ଫଳ କ୍ଷୀରି ଖିରିସା ଖେଚେଡ଼ି ଅର୍ଣ୍ଣ ମା'ଙ୍କୁ ଭୋଗ କରାଯାଏ ଏବଂ ଭୋଗ କରିସାରିବା ପରେ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ ନ ଜାନାମି ମନ୍ତ୍ରମ୍ ନ ଜାମ୍ମି ତନ୍ତ୍ରମ୍ ନ ଜାନାମି ପୂଜା ବିଧି ମୟୂର अर्पितं प्रसादं ग्रहणं कृत्वा हे सुरेश्वरी परमेश्वरी परिशेषरे परिशेष माम्बु पान प्रदान ओङ पुगिफल लबङ्गच नागलि बनिजुतङ कर्पुरेलामा चुक्तङ ताम्बुलङ प्रति गृहताङ मुख बासार्थ एम्बुङ श्री ओङ श्री दुर्गा स्वाहा मुख बास बा ताम्बुल प्रदान आरत्रिक मन्त्रति प्रदान झुणा प्रदान एवं अक्षत पुष्प ପୁଷ୍ପାଞ୍ଜଳି ମନ୍ତ୍ରରେ ମାଆଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ନବରାତ୍ରିର ପ୍ରଥମ ଦିବସରେ ଯେହେତୁ ଦେବୀ ଶୈଳପୁତ୍ରୀଙ୍କର ପ୍ରାର୍ଥନା କରାଯିବାର ବିଧାନ ରହିଛି ତେଣୁ ମା' ଶୈଳପୁତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ ଓମ୍ ନମୋ ଦେବୀ ଶୈଳପୁତ୍ରୀ ଦୈତ୍ୟ ଦର୍ପ ବିନାଶିନୀ ଅଭୟେ ବରଦେ ମା ତ ଗୃହାଣ କୁସୁମାଞ୍ଜଳି ନମୋ ଭଗବତୀ ଦୁର୍ଗେ ନମ ସଂକଟ ତାରିଣୀ ନମ ସ୍ତେତୁ ରୁଦ୍ରଚଣ୍ଡୀ ଗୃହାଣ କୁସୁମାଞ୍ଜଳି ତିନିଥର ମା'ଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଏବଂ ପ୍ରାର୍ଥନା ମନ୍ତ୍ର ଉଚ୍ଚାରଣ କରି মা প্রার্থনা করা যায় ওং ধনং দেহিং প্রিয়াং দেহিং পুত্রং দেহিং সুশেশ্বরী ପୁଣ୍ୟଙ୍ଗ ଦେହିଂ ଯସଙ୍ଗ ଦେହିଂ ଜଗଦ୍ଧ୍ୟାତ୍ରମେ ନମ ପରିଶେଷରେ ମାଙ୍କର ସମସ୍ତ ପ୍ରକାର ପୂଜା ଉପଚାର ସରିବା ପରେ ଦକ୍ଷିଣା ମନ୍ତ୍ରରେ ଦକ୍ଷିଣା ପ୍ରଦାନ କରାଯାଏ ମାଆଙ୍କର ଦକ୍ଷିଣ ହସ୍ତରେ ଯେଉଁ ମୂର୍ତ୍ତି ବା ଚିତ୍ରପଟ ଥାଏ ମାଆଙ୍କର ଦକ୍ଷିଣ ହସ୍ତରେ କଳସ ପାଖରେ ଦକ୍ଷିଣ ମନ୍ତ୍ରରେ ଦକ୍ଷିଣା ସମର୍ପଣ କରାଯାଏ ଓ ହିରଣ୍ୟ ଗର୍ଭ ଗର୍ଭସ୍ତଙ୍ଗ ହିମ ବିଜଙ୍ଗ ବିଭାବ ଶୋ ଅନନ୍ତ ପୁଣ୍ୟ ଫଳଦୋ ମତ୍ଶାନ୍ତି ପ୍ରିୟ ପୁଷ୍ପ ଦକ୍ଷିଣା ଓ ଶ୍ରୀ ଦୁର୍ଗାଏ ନୀଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ ମାଆଙ୍କର ସ୍ତବ ପାଠ କରାଯାଏ ବନ୍ଦନ କରାଯାଏ ପ୍ରଥମଞ୍ଚ ମହାଦେବୀ ଦ୍ୱିତୀୟ ଚହେଶ୍ୱରୀ शङ्करी नाम चत सिंहवाहिनी पञ्चम जगदात्री षष्ठदैत्य विनाशिङ सप्तमङ देवदेवेसी अष्टमङ्स शूलधार नवम अम्बिकानाम सर्वमोहिनी सर्वोहिनी सतिङ्कादसँग नाम, सर्व नाम दुर्गामुच्यते द्वाद दुर्गाच्य द्वादशिता नठे भाग्यवा नर ससर्वजतिभ्रुप्रोति परमागतिं नमस्ते जगत्तारिणी त्राहि दुर्गे प्रथमदिन ନବରାତ୍ରି କଳସ ସ୍ଥାପନା ବିଧିବିଧାନର ସହିତ କରି ବସାଇବା ପରେ ନବ ଦିନ ବ୍ୟାପୀ ଆଶ୍ୱନ ଶୁକ୍ଳ ନବମୀ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନଅଟି ରୂପର ବିଧିବିଧାନ ସହିତ ପୂଜା କରାଯାଇ ପରିଶେଷରେ ଦଶମୀ ଦିନ ଅପରାଜିତା ମନ୍ତ୍ର ପାଠ କରି ବିସର୍ଜନ କରିବାର ବିଧାନ ରହିଛି ସେହି ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାର ବିନ୍ଦରେ ଅନନ୍ତ କୁଟିବାର ପ୍ରଣିପାତ ଓଙ୍ ଦୁଙ୍ଗ ଦୁର୍ଗାଏ ନମଃ